ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ ନୂତନ କବିତା, ଆଜିର ଅଜବ ଦୃଶ୍ୟ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ଶୁଣ ସାଙ୍ଗମାନେ ମୋର ଖବର, ପାରୁନି ନିତି ଲେଖି ଏଥର। ମିଳିଗଲା ଆଜି ସୁଯୋଗ ମୋତେ, ଭାବିଲି ଜଣାଇ ଦିଏ ମୁଁ ସତେ। ଯାଉଥିଲି ଚାଲି 4ଟା ବେଳେ, ଦେଖିଲି ଦୃଶ୍ୟଟି ଗଛର ମୂଳେ। ଯେତେ ଲୋକ ଯାଉଥିଲେ ରାସ୍ତାରେ, ରୁଣ୍ଡ ହେଲେ ଆସି ସବୁ ସେଠାରେ। କାରଣ ଦୃଶ୍ୟ ଥିଲା ଅଜବ, ନୁହଁଇ ମଣିଷ ଥିଲେ ସେ ଜୀବ। ସମସ୍ତେ ତାଙ୍କର ଭିଡ଼ିଓ କରି ହାତ ଯୋଡ଼ି କରୁଥିଲେ ଗୁହାରି। ପ୍ରଥମ ଦର୍ଶକ ମୁଁ ତାଙ୍କର, ଜଣାଇଲି ଡାକି ଜାଗା ଯାହାର। ଖେଳୁଥିଲେ ନାଗ ନାଗୁଣୀ ଦୁଇ, ଯାଉନଥିଲେ ବି ସେଠାରୁ କେହି। ଦେଖିଲି ଜୀବନେ ପ୍ରଥମ ଥର, ଲାଗୁଥିଲା ମୋତେ ବହୁତ ଡର। ଧୀରେ ଧୀରେ ତାଙ୍କ ଖେଳ ସରିଲା, ଲୋକଙ୍କର ମଧ୍ୟ ଭିଡ଼ ଜମିଲା। ଶୁଭ କି ଅଶୁଭ ଜାଣେନା ମୁହିଁ, କହିବେ ଆପଣ ନିଶ୍ଚୟ କେହି। ତାପରେ ଚାଲିଲି ନିଜ ବାଟରେ, ନାଚୁଥାଏ ଦୃଶ୍ୟ ମନ ଭିତରେ। ଜୀବନରେ ଏହା ପ୍ରଥମ ଥର ନାଚ ଦେଖିଲି ନାଗ ନାଗୁଣୀଙ୍କର। ଆପଣମାନଙ୍କୁ କହିବି ବୋଲି ଖାତା କଲମ ମୁଁ ଧରି ବସିଲି। କେମିତି ଲାଗିଲା କବିତା ମୋର, ଜଣାଇବେ ମୋତେ ଲେଖି ଏଥର। ରହିଲି ଏବେ ମୁଁ ବିଦାୟ ନେଇ, ବଞ୍ଚିଥିଲେ ପୁଣି ଆସିବି ଯାଇ। ଲେଖିକା ସୁରଭି ରାଣୀ ପୁକୁନ। ରହିଲି, ନମସ୍କାର।